ଜୟ ଜଗନ୍ନାଥ, ଜୟ ସୀତାରାମ। କାଲି ଯୋଉ ଅପରେଟର ଭାଇ ମାଡ଼ ଖାଇଥିଲେ ସୁନ୍ଦରଗଡ଼ ପ୍ଲାଣ୍ଟରେ ଯୋଉ କାମ କରୁଥିଲେ, ତ ତେଣୁକରି ସେ ଭାଇ କେସ୍ ଦେବାକୁ ରାଜି ପଡ଼ିଛନ୍ତି। ସେ କହିଲେ ଯେ ମୁଁ ଭାଇ କେସ୍ ଦେବି। କାହିଁକି କେସ୍ ଦେବାକୁ ରାଜି ପଡ଼ିଲେ ନା, ତାଙ୍କ ତାଙ୍କ ସାଥିରେ ଦେଖନ୍ତୁ ଭାଇ, ଆମ ଓଡ଼ିଶା ଅପରେଟର ମହାସଂଘ ଖାଲି ନାହିଁ, ତାଙ୍କ ସାଥିରେ ବଜରଙ୍ଗୀ ଦଳ ଅଛନ୍ତି, ତାଙ୍କ ସାଥିରେ ଡ୍ରାଇଭର ମହାସଂଘ ଅଛନ୍ତି, ତାଙ୍କ ସାଥିରେ ଓଡ଼ିଶା ଅପରେଟର ମହାସଂଘ ଅଛନ୍ତି। ତ ତେଣୁକରି ଦେଖନ୍ତୁ, ଏତେ ସଂଘ ଅଛନ୍ତି, ତ ନିହାତି ଭାବରେ ଆପଣ କେହି ବି ହେଲେ ରହିବେନି, ସମସ୍ତେ ଯିବାକୁ ପ୍ରୟାସ କରିବେ। ପୁରା ଭିଡ଼ିଓଟି ଟିକେ ଦେଖନ୍ତୁ ନିହାତି ଭାବରେ, କାହିଁକି ନା ରମା ସେ ଆମର ଲିଲନ ଭାଇ ତାଙ୍କ ହାତରେ କଣ କଥା ହେଇଛନ୍ତି, କଣ ନାହିଁ, ତ ନିହାତି ଭାବରେ ଦେଖନ୍ତୁ ଆଉ ସେ ଭାଇ କଣ କହିଛନ୍ତି। ହଁ, ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ। ହଁ, କୁହ। ନାଇଁ, ବ୍ୟସ୍ତ ଥିଲେ ତ, ମୁଁ ସେଥିପାଇଁ ମୁଁ କହିଲି କଲ୍ କରିଥିଲି, ଦେଖିଲି। ହଁ, କୁହ। ରମଣ ଭାଇ କଲ୍ କରିଥିଲେ? ଆଁ? ରମଣ ଭାଇ କଲ୍ କରିଥିଲେ? ହଁ, କଲ୍ କରିଥିଲି। କଣ କହୁଥିଲେ? ଏଇ ବିଷୟରେ କଥା ହଉଥିଲେ ଯେ ଘର ଲୋକ ମନା କରୁଛନ୍ତି, ହେଲା କି। ହଁ, ନାଇଁ, ଘରେ ଯଦି ମନା କରୁଛନ୍ତି, ଆମେ କଣ ଆଉ ବାଧ୍ୟ କରିବୁ ନା କଣ? ଠିକ ଅଛି, କିନ୍ତୁ ସେଟା ଆପଣ ମାନେ ପିଲା କହୁଛନ୍ତି କଣ, ଆପଣ ଯୋଉ ମାଡ଼ ଖାଇଛନ୍ତି ପିଲା, ଆପଣ କହୁଛନ୍ତି ବିହାରୀ ଅପରେଟର ମାଡ଼ ଖାଇଛନ୍ତି। ଆଁ? ମାନେ ମାଡ଼ ଅଧିକ କିଏ ଖାଇଛି? ମାନେ ବିହାରୀ ଅପରେଟର ଖାଇଛି, ମୁଁ ସାନ ଭାଇଟା। ସେ ତାର ଯୋଉ କଣ ହେଲା, ଫଟୋ ଯୋଉ ଘିଞ୍ଚୁଥିଲା, ହେଲା କି, ଯାଇକି ରାଗରେ ମାରିଦେଇଛି ଗୋଟେ, ହେଲା କି। ଭାଇ, କାଲି ଯୋଉ ଭାଇ ମନା କରୁଥିଲେ, ତ ଆଜି ସେ ଭାଇ ନିଜେ କହୁଛନ୍ତି ଯେ ଭାଇ, ମୋ ସାଥିରେ ସମସ୍ତେ ଅଛନ୍ତି ଆଉ ମୁଁ କେସ୍ କରିବି। ଆଉ ରେକର୍ଡିଂଟା ପ୍ରଥମେ ଶୁଣନ୍ତୁ ତାଙ୍କ ଭଏସରେ। ହଁ, ବଡ ଭାଇ କହୁଛନ୍ତି ନା ସାନ ଭାଇ, ଯେ ଅନୁଗୁଳ ଯିଏ ଆସୁଛନ୍ତି? ଇଏ ବଡ ଭାଇ ଯୋଉ ଫୋନ କରିଥିଲେ କି, ଯୋଉ ରମା ଭାଇ? ହଁ, ବା ଆପଣ ଅନୁଗୁଳରେ ଥିଲେ ତ? ନାଇଁ, ସିଏ ମୋ ଭାଇ ଅଛି ଯେ, ସିଏ ଆସିଲାଣି ବୋଧେ କି କଣ। ଆଚ୍ଛା, ହଁ, ଠିକ ଅଛି। ନାଇଁ, ମୁଁ ସେଇଥିପାଇଁ ମୁଁ ଫୋନ କରିଥିଲି। ଯୋଉ ହଉଛି ତାଙ୍କ ନମ୍ବରଟା ଅଛି ବୋଧେ ଓ ଏଇ ନମ୍ବର ମୁଁ ବୋଧେ କାଲି କଥା ହଉଥିଲି ଆପଣଙ୍କ ସହିତ ପରା। ହଁ, ସିଏ ଆଉ ତାଙ୍କ ନମ୍ବର ଅଲଗା ଅଛି ନା। ହଁ, ନାଇଁ, ଆପଣ ଏବେ ପୁରା ଫାଇନାଲ ତ କେସ୍ ଦେବା ପାଇଁ? ହଁ, ଯାଉଛି ଏବେ। ନାଇଁ, ହଁ, କେସ୍ ଦେବା ପାଇଁ ହଉଛି, ଆଉ କିଏ ସାଥିରେ ଯାଉଛନ୍ତି? ମୋ ଭାଇ ଯିବେ, ତାଙ୍କୁ ସିଏ ବି ତ ଥିଲେ ନା ସେଠି। ହଁ, ସିଏ ପହଞ୍ଚିଲେ ଯିବେ ଦି ଜଣ। ଠିକ ଅଛି, ପୁରା ମାନେ ଆଉ କେସ୍ ଦଉଛନ୍ତି। ଶୁଣନ୍ତୁ, ସବୁ ସମସ୍ତେ ଆପଣଙ୍କ ସାଥିରେ, ମାନେ ସାଥିରେ ଅଛନ୍ତି, ହେଲା। ହଁ, ଏବେ ସିଏ ଶୁଣନ୍ତୁ ଟିକେ, ହଁ, କୁହନ୍ତୁ। ଝାରସୁଗୁଡାର ଡ୍ରାଇଭର ମହାସଂଘ ବି ଫୋନ କରିଥିଲେ, ସେ ଇଏ ଫୋନ ସମସ୍ତେ ଭାଇ କରିଥିଲେ। ଭାଇ, ସମସ୍ତେ ସାଥିରେ ଅଛନ୍ତି, କିନ୍ତୁ ଆପଣ ମାନେ କାଲି ପଛକୁ ହଟି ଯାଇଥିଲେ। ନହେଲେ କାଲି ଠାରୁ ଏ ପୁରା ଏ ଓଡିଶା ହଲନ୍ଦାଣି ଆସିକି। ଆଉ ଶୁଣନ୍ତୁ, କେସ୍ ଦେବେ, କିନ୍ତୁ ଶୁଣନ୍ତୁ, ଆଉ ମାଲିକ ଧର ପଇସା ପତ୍ର ଆପଣଙ୍କୁ ଦେଲେ ଆପଣ ପଛକୁ ହଟିବେନି। କାହିଁକି ନା ପ୍ରାୟ ସେମିତି ହଉଛି, ଦେଖନ୍ତୁ, ଆମେ ଦେଖୁଛୁ ନିଜେ ସେ ଅପରେଟର କଣ କରୁଛନ୍ତି। ଆମେ ତାଙ୍କ ପାଇଁ ସଂଘ ଯାଇକି ସବୁଠୁ ପୁରା ମାନେ ଖାଇ ନ ଖାଇ ନ ପିଇ ଯାଇକି ଛିଡା ହଉଛି, କିନ୍ତୁ ଆପଣ ମାନେ କଣ କରୁଛନ୍ତି କହିଲେ, ମାଲିକ ହାତରେ ଯାଇ ପୁଣି କିଛି ସମୟ ପରେ ମାଲିକ ଆସିକି କଣ ଆପଣଙ୍କୁ କହିଦଉଛି, ତାଙ୍କ ସହିତ ମାନେ ଆପଣ ଯାଉଛନ୍ତି ସବୁ। ସେମିତି ଯେମିତି ନ ହୁଏ। ହଁ, ଠିକ ଅଛି। ମାନେ